ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଆନନ୍ଦର ମିନି ବ୍ଲଗ୍କୁ। ତ ମୁଁ ଏଠି ରେଡ଼ି ହେଇଯାଇଥିଲି, ଯେହେତୁ ମୋ ସାଙ୍ଗ ଭଉଣୀର ଆଜି ମ୍ୟାରେଜ୍ ଥିଲା, ତ ସେଥିପାଇଁ ମୁଁ ଆଜି ସେଇ ଶାଢ଼ୀ ପିନ୍ଧି ଦେଇଥିଲି, କାହିଁକିନା ଆମର ପ୍ଲାନିଂ ହେଇଥିଲା ଶାଢ଼ୀ ପିନ୍ଧିକି ଯିବା ପାଇଁ। ତ ମୁଁ ଶାଢ଼ୀ ପିନ୍ଧିଛି। ତ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା ଶାଢ଼ୀଟା। ତ ମୁଁ ବି ଚାଲିଲି ମୋ ଦାଦା ଝିଅ ପାଖକୁ, ଯେହେତୁ ଆମେ ଦୁଇ ଭଉଣୀ ଯାକ ଗୋଟେ କ୍ଲାସ୍ର, ସେଥିପାଇଁ। ତ ମୋର ଏଠି ସଜବାଜ ହେଇକି ମୁଁ ପଳେଇ ଆସିଥିଲି, କିନ୍ତୁ ଆର ସଜ ସରୁନି ମହାରାଣୀଙ୍କର। ତ ମୁଁ କହିଲି, କେତେ ସଜ ହେଉଛୁ, ଜଲ୍ଦି ସଜ ହ, ଯିବାର ଅଛି। କାହିଁକିନା ଆମର ପ୍ଲାନିଂ ହେଇଥିଲା 8ଟାରେ ଯିବା ପାଇଁ, 9ଟା ହେଇଗଲି, କାହିଁକିନା ବର୍ଷା ହେଇଥିଲା, ସେଥିପାଇଁ ଲେଟ୍ ହେଇଗଲା ଆମ ଦୁଇ ଭଉଣୀଙ୍କର। ତ ଏଠି ଆମେ ପଳେଇ ଆସିଥିଲୁ ଗାଡ଼ି ବାହାର କରିକି। ତ ଦୁଇ ଜଣ ଯାକ ଟିକେ ଗପସପ ଚାଲିଥିଲା, କାହିଁକିନା ଆଜି ମାନେ କେବେ ବି ପାର୍ଟିରେ ଆମେ ଶାଢ଼ୀ ପିନ୍ଧିକି ଯାଇନୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିକି ଆସିଛୁ ଦୁଇ ଭଉଣୀ ଯାକ। ତ କ'ଣ ହେଉଛି କ'ଣ ନାହିଁ, ଆଗକୁ ଚାଲନ୍ତୁ ଦେଖିବା। ତ ଏଠି ଆଉ ଗୋଟେ ସାଙ୍ଗ ବି ପଳେଇ ଆସିଥିଲା। ସିଏ ଆଗ ଆସିକି ଆଗ ପହଞ୍ଚି ଯାଇଥିଲା, ଆମର ଟିକେ ଲେଟ୍ ହେଇଗଲା। ତ କ'ଣ କରିବା, ଝିଅ ପିଲାଙ୍କର ଜାଣିଥିବେ ତ ଲେଟ୍ ହେବ ବାହାରିଲା ବେଳେ। ତ ଆମେ ଏଠି ଭିତରେ ଏଣ୍ଟ୍ରି ମାରି ଦେଇଥିଲୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଡେକୋରେସନ୍ ହେଇଥିଲା, ବହୁତ ହି ଭଲ ଲାଗୁଥିଲା କି ପ୍ରବଳ ଲୋକ ଥିଲେ, ବହୁତ ହି ଗହଳି ଥିଲା। ତ ଆମର ଏଠି ମାନେ ବହୁତ ଦିନ ପରେ ଯେହେତୁ ସାଙ୍ଗ ଦେଖା ହେଲା, ତ ଟିକେ ଗପସପ ଚାଲିଥିଲା। ତ ଆମର ଏଠି ପେଲାପେଲି ଚାଲିଥିଲା, କିଏ ଆଗ ଯିବ, କିଏ ଆଗ ନ ଯିବ। ତ ଆମେ ତିନି ଜଣ ଯାକ ଏକା ବେଳେକି ହିଁ ଏଣ୍ଟ୍ରି ମାରିଲୁ, ଯେମିତି କାହାକୁ ବି ଲାଜ ନ ଲାଗିବ। ତ ଏଠି ଗେଷ୍ଟରେ ବହୁତ ଲୋକ ଥିଲେ। ସେ ବ୍ଲଗ୍ଟି ମୁଁ କରିପାରିନି, ସେଥିପାଇଁ ସରି। ଯଦି ଆଗକୁ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ହେଲା କ'ଣ ନାହିଁ, ତ ନେକ୍ସଟ ପାର୍ଟରେ ରୁହନ୍ତୁ।